ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବ୍ୟବହାର କରୁଛନ୍ତି କି ପ୍ରୋଟିନ୍ ପାଉଡର? ଯଦି କରୁଛନ୍ତି ତେବେ ଟିକେ ସାବଧାନ ହୋଇଯାଆନ୍ତୁ। ଫୁଡ୍ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡ ଅଥରିଟି ଅଫ୍ ଇଣ୍ଡିଆରେ ପ୍ରୋଟିନ୍ ପାଉଡରର କିଛି ଅଂଶକୁ ପରୀକ୍ଷା କରାଯାଇଥିଲା, ଯେଉଁଥିରେ ବାହାରିଲା ଯେ ପ୍ରୋଟିନ୍ ପାଉଡର ଆମ ଭାରତର 15% ନିମ୍ନମାନର। ତେବେ ଯଦି ଆଗକୁ ଆପଣ ସେବନ କରୁଛନ୍ତି ତେବେ ନିହାତି ଡାକ୍ତରଙ୍କର ପରାମର୍ଶ କ୍ରମେ ସେବନ କରନ୍ତୁ, ନଚେତ ଆପଣ ହୃଦରୋଗ ବା କିଡ଼ନୀ ରୋଗରେ ପୀଡ଼ିତ ହୋଇପାରିବେ। ଆମର ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।